ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଏବଂ ସମର କଳାର ସମନ୍ୱୟ। ଓଡ଼ିଶା ତାର କଳା ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପରିଚିତ। ଓଡ଼ିଶାର ଏହି ପରିଚୟକୁ ଆହୁରି ମଜବୁତ କରିବା ପାଇଁ ଏବଂ ଆମ ସାଂସ୍କୃତିକ ଧାରାକୁ ଦେଶ ବିଦେଶ ସହ ଯୋଡ଼ିବାରେ ପ୍ରମୁଖ ଭୂମିକା ନେଇଛି ଧଉଳି କଳିଙ୍ଗ ମହୋତ୍ସବ। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଏବଂ ବିଭିନ୍ନ ସଙ୍ଗୀତ ଧାରା ସହ ପ୍ରସିଦ୍ଧ ସମରକଳାକୁ ଗୋଟିଏ ମଞ୍ଚରେ ଉପସ୍ଥାପନ କରିଆସୁଛି ଧଉଳି କଳିଙ୍ଗ ମହୋତ୍ସବ। ପ୍ରସିଦ୍ଧ ଶାନ୍ତି ସ୍ତୂପ ଧଉଳି ପାଦଦେଶରେ 18 ବର୍ଷ ଧରି ଆୟୋଜିତ ହୋଇଆସୁଛି ଏହି ବାର୍ଷିକ ବିଶେଷ ଅନୁଷ୍ଠାନ। ଓଡ଼ିଶା ପର୍ଯ୍ୟଟନ ପ୍ରସ୍ତୁତ ତଥା ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ଆୟୋଜିତ ଏହି ମଞ୍ଚ ଦେଶର ଏକ ପ୍ରସିଦ୍ଧ ନୃତ୍ୟ ମହୋତ୍ସବର ରୂପ ନେଇଛି। ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ହୋଇଛି ଏହି ମହୋତ୍ସବ। ମନମୁଗ୍ଧ କରିଥିଲା ମଣିପୁର ଓଡ଼ିଶୀ ଓ ସମରକଳା ନୃତ୍ୟ। ମାର୍ଚ୍ଚ 22ରୁ ଆରମ୍ଭ ହୋଇ 24 ଯାଏଁ ଚାଲିବ ଧଉଳି କଳିଙ୍ଗ ମହୋତ୍ସବ। ପ୍ରତିବର୍ଷ ଧଉଳି କଳିଙ୍ଗ ମହୋତ୍ସବ ଧଉଳି ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୋଇଥାଏ। ଏ ବର୍ଷ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ପ୍ରଦତ୍ତ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ 2022, ପ୍ରଖ୍ୟାତ ଓଡ଼ିଶୀ ସଙ୍ଗୀତ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଗୁରୁ ଲକ୍ଷ୍ମୀକାନ୍ତ ପାଲିତ, ପ୍ରତିଷ୍ଠିତ ଯଶା ସଙ୍ଗୀତଜ୍ଞ ନିତ୍ୟାନନ୍ଦ ମିଶ୍ର ଗୁରୁଙ୍କୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। କୋଭିଡ୍ ପରେ ଏତେ ସଂଖ୍ୟକ ଦର୍ଶକ ଏକାଠି ଦେଖିକି ମନ ନିଶ୍ଚୟନ୍ତ ଖୁସି ହେଇଯାଇଥିଲା, ଆଉ ଲୋକମାନଙ୍କ ହୃଦୟକୁ ମଧ୍ୟ ସ୍ପର୍ଶ କରିଥିବ ବୋଲି ମୁଁ ଭାବୁଛି। 23 ତାରିଖ ଆଉ 24 ତାରିଖ ସେଥିରେ ମଧ୍ୟ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଆପଣଙ୍କ ଦ୍ୱାରା ଆମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, ଆସନ୍ତୁ, ଆମ ଐତିହ୍ୟକୁ ଆମ କଳାକୁ ଉପଭୋଗ କରନ୍ତୁ। ଆପଣମାନଙ୍କ ମଧ୍ୟରେ ଆମେ ବିଶ୍ୱରେ ଏହାକୁ ପ୍ରଚାର ପ୍ରସାର କରିବା। 3 ଦିନ ଜମିବ ନୃତ୍ୟ ଗୀତର ଆସର। ମନମୁଗ୍ଧକର ନୃତ୍ୟ ସାଙ୍ଗକୁ ସଙ୍ଗୀତରେ ବିଭୋର ହେବେ ଦର୍ଶକ। ଓଡ଼ିଆ ସଂସ୍କୃତିକୁ ଜାତୀୟ ସ୍ତରରେ ପ୍ରଚାର କରିବା ଏହି ଉତ୍ସବର ମୂଳ ଲକ୍ଷ୍ୟ। ସନ୍ଧ୍ୟାର ପ୍ରଥମ କାର୍ଯ୍ୟ ଥିଲା ବିମ୍ବାବତୀ ଦେବୀ ଓ ସାଥୀଙ୍କ ଦ୍ୱାରା ମଣିପୁରୀ ନୃତ୍ୟ। ସେମାନଙ୍କର ସନ୍ଧ୍ୟାର ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ଗୁରୁ ପ୍ରଭାତ ସ୍ୱାଇଁଙ୍କ ନେତୃତ୍ୱରେ ଭୁବନେଶ୍ୱର ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ। ସନ୍ଧ୍ୟାର ଅନ୍ତିମ ପ୍ରସ୍ତୁତି ଥିଲା ସମସାମୟିକ ସମରକଳା ନୃତ୍ୟ। ଏହିପରି ଭାବରେ ଆଉ 2 ଦିନ ମଧ୍ୟ ଦର୍ଶକ ଝୁମିବେ। ଏହି ଉତ୍ସବ ଦେଶର ଯୁବକ ସମାଜ, ବିଶେଷ କରି ଛାତ୍ର ଓ ଛାତ୍ରୀମାନଙ୍କୁ ଭାରତୀୟ ସଂସ୍କୃତିର ମହାନ ଗୌରବୋଜ୍ଜଳ ଐତିହ୍ୟ ଓ ପରମ୍ପରା ବିଷୟରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସଚେତନ କରାଯାଇଥାଏ। ଆକ୍ଚୁଆଲି ଦେଉଳି କଳିଙ୍ଗା ମାନେ ବନ୍ଦ ହେଇନି, କାହିଁକିନା ଗଲା ବର୍ଷ ତ ଫେବୃଆରୀ ମାସେ ପଡ଼ିଲା। ଆକ୍ଚୁଆଲି ଦେ ରିଅଲ୍ ଟାଇମ୍ ଇଜ୍ ଫେବୃଆରୀ ଆଣ୍ଡ ଗଲା ବର୍ଷ ଫେବୃଆରୀ ମାସେ ତ ଖୋଲା ଥିଲା, ତାପରେ ତ ୱେଭ୍ ଆସିଲା ତ ଏପ୍ରିଲ ମାସେ। ସୋ 2 ଇୟର୍ସ ଗୋ ଏଗେନ୍ ଇନ୍ ଫେବୃଆରୀ ଇଟ୍ ୱାଜ୍ ଦେୟାର। କୋଭିଡ୍ କଟକଣା ଯୋଗୁଁ 2 ବର୍ଷ ହେବ ସମସ୍ତ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିବାରୁ ଏ ବର୍ଷ ଉତ୍ସବଟି ଅତ୍ୟନ୍ତ ଚାକଚମକରେ ହେବା ସହିତ ଦର୍ଶକମାନଙ୍କ ଭିଡ଼ ମଧ୍ୟ ଜମୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରାଣାଙ୍କ ସହିତ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।